ଦେଖନ୍ତୁ ଏଇଟା ଆମର ଗରମ ପଖାଳ। क्या बात है सर। ଆପଣ ମାନେ ତ କେବେ ଖାଇ ନଥିବେ। क्या बात कर रहे हैं। ଆଉ ଦେଖନ୍ତୁ ଏଇଟା ଆମ୍ବ ଆଚାର ହେଇଛି। अभी मजा आएगा ना भिड़ो। ଦେଖୁଛନ୍ତି ଆପଣ ମାନେ ତ କେବେ ଖାଇ ନଥିବେ। ଏଇଟା ବର୍ତ୍ତମାନ ମୋ ପାଖରେ ଲୁଣ ଅଛି, ଆପଣ ମାନେ ତ ଦେଖି ନଥିବେ ବା କେବେ ଖାଇ ନଥିବେ। ଦେଖନ୍ତୁ ମୁଁ ଖାଉଛି କେମିତି ଟେଷ୍ଟ ଲାଗୁଛି। चलो भाई देखो अब मैं क्या करता हूँ। ବାଃ ବଢିଆ ହଉଛି ଆଉ। କି ଟେଷ୍ଟ। ଲଙ୍କା କି ଲଙ୍କା ହେଇଛି ବା। क्या क्या बात कर रहे हैं।